ଦେଖ ୟାର, ମୋତେ ଯେମିତି ଇଚ୍ଛା ହେଉଛି ମୁଁ ସେମିତି ବଞ୍ଚୁଛି। କାରଣ ମୁଁ ଜାଣିଛି ମୋତେ କେହି ପୋଷୁନାହାନ୍ତି, ମୋତେ କେହି ପାଳୁନାହାନ୍ତି। ତ ମୋତେ ମୋ ନାଁରେ ହଜାର ଲୋକ କିଛି ବି କହିଲେ କିଛି ଫରକ ପଡ଼ିବନି। କାରଣ ଭାଇ, ମୋତେ ଯେମିତି ଇଚ୍ଛା ମୁଁ ସେମିତି ବଞ୍ଚିବି ନା। ମତଲବ ମୁଁ ଜାଣିଛି କି ମୋ ଜୀବନ କ'ଣ। କ'ଣ ପାଇଁ ନା ଫାଷ୍ଟ ଆମେ ଯେଉଁ ଜୀବନକୁ ଏତେ ଲମ୍ବା ଭାବୁନାହାନ୍ତି ନା, ଜୀବନଟା ଲମ୍ବା ନୁହେଁ, ବହୁତ ଛୋଟିଆ ଆଜ୍ଞା, ବହୁତ ଛୋଟିଆ। କେଉଁ କ୍ଷଣି, କେଉଁ ସେକେଣ୍ଡରେ କ'ଣ ହେଇଯିବ ତ ଜଣା ନାହିଁ। ତ ମୁଁ କାହିଁକି ଏଇଠି ଟେନସନ୍ ନେବି, ଷ୍ଟ୍ରେସ୍ ନେବି? ତ ସେଥିପାଇଁ ମୁଁ ସବୁବେଳେ ଚାହୁଁଛି, ଯେତିକି ଦିନ ମୋ ପାଖରେ ଟାଇମ୍ ଅଛି, ଭଗବାନ ଯେତିକି ଦିନ ମୋତେ ବଞ୍ଚେଇକି ରଖିଛନ୍ତି ଦୁନିଆରେ, ତ ମୁଁ ହସି ଖୁସିକି ମୋ ଜୀବନ କାଟିବି। ସବୁବେଳେ ଆମେ କ'ଣ କହିଲେ, ଗୋଟେ ଜୀବନକୁ ସୁନ୍ଦର ବନେଇବା ପାଇଁ ଚେଷ୍ଟା କରିବା ଦରକାର। କେବେ କାହା ସହିତ ଶତ୍ରୁତା କରିକି ଭାଇ ମୁଁ ପାଇବି କ'ଣ? ମୁଁ କହିବା କଥା, ମୁଁ ଜାଣିଛି ଯେତେବେଳେ ମୋ ଜୀବନଟା ଟେମ୍ପୋରାରୀ, ଛୋଟିଆ ଜୀବନଟିଏ, କେତେବେଳେ ଚାଲିଯିବ। ମୁଁ କାହିଁକି ଲଢ଼େଇ କରିବି, କାହା ସହିତ ଈର୍ଷା କରି, କାହା ଝଗଡ଼ା କରି କିଛି ମିଳିବ ମୋତେ? ତ ମୁଁ ସେଥିପାଇଁ କେବେ ବି ଲଢ଼େଇ ଝଗଡ଼ା ବିଷୟରେ ମୋତେ ପସନ୍ଦ ଲାଗେନି, ଯେଉଁଟାକି ମୁଁ ନିରାଟ ସତ କଥା କହୁଛି। କେତେବେଳେ ମାଇଣ୍ଡ ଖରାପ ହେଇଗଲେ କାହା ପ୍ରତି ଗୋଟେ ରାଗି ଯାଇ ଗୋଟେ ୱାର୍ଡ଼ ଖରାପ କହିଦିଏ, ବଟ୍ ମୋର ସେସବୁ ପ୍ରତି ଇଣ୍ଟରେଷ୍ଟ ନାହିଁ। ମୁଁ ଜାଣିଛି ନା ଜୀବନଟା ବହୁତ ଛୋଟିଆ, ତ ହସି ମଜାକ କାଟିଦେବା। ଗୋଟେ ସମୟ ଏମିତି ଆସିବ, ଯେଉଁ ସମୟଟା କି ଆମେ ହସ୍ପିଟାଲରେ ରହିଥିବା, ନହେଲେ ଇଚ୍ଛା ଥିଲେ ବି କିଛି କରିବା ପାଇଁ କରିପାରିବାନି। କ'ଣ ପାଇଁ ନା ବୟସ କେବେ, ଯେମିତି କହିଲେ, ଅପେକ୍ଷା କରେନି। ଏ ସମୟ, ଏ ବୟସ କେବେ କାହାକୁ ଅପେକ୍ଷା କରିବନି। ଗୋଟେ ସମୟ ଆସିଯିବ, ଆମେ ବିଛଣାରେ ପଡ଼ିଥିବା, ସେତେବେଳେ ଭାବୁଥିବା ଯେ କି ଆମ ଏଇ ସମୟରେ, ଏଇ ଯେଉଁ ଟାଇମ୍ରେ ଆମେ କିଛି କରିଥାନ୍ତେ, ଆମେ କାହିଁକି ଆମେ କରିପାରିଲେ ନାହିଁ। ସେତେବେଳେ ବହୁତ ଗିଲ୍ଟି ଫିଲ୍ ହେବ, ବହୁତ ବାଧିବ। କିନ୍ତୁ ଏବେ ସମୟ ଅଛି, ବଞ୍ଚିକି ଅଛନ୍ତି, ଭଗବାନ ଆମକୁ ବଞ୍ଚେଇକି ରଖିଛନ୍ତି, ଭଲ ସୁନ୍ଦର ଆମେ ସବୁ ଠିକ୍ଠାକ୍ ଚାଲିଛି। ତ ଯାହା ଇଚ୍ଛା ହେଉଛି ହସି ଖୁସି କରିବା ଦରକାର। ଆମେ କେଉଁଟା କଲେ ସୁନ୍ଦର ଲାଗିବ, କେମିତି ରହିଲେ ସୁନ୍ଦର ଲାଗିବ, ଆମେ ଯଦି ଏଇ ଜିନିଷଟା ଫାଷ୍ଟ ଆମେ ଭାବିବା ନା, ତାହେଲେ ଆମେ ନିଜକୁ ଆମେ ତିଆରି ଭଲ ଗୋଟେ ମଣିଷ ଭଲକୁ ନିଜେ ତିଆରି କରିପାରିବା। କିନ୍ତୁ ମୁଁ ସବୁବେଳେ କହିବା ପାଇଁ ଚାହୁଁଛି, 10ଟା ଲୋକ ହସିବେ, 10ଟା ଲୋକ କହିବେ, ଆମେ କେମିତି ରହିବା, ଆମ କ୍ୟାରେକ୍ଟର କ'ଣ ଆମେ ଜାଣିବା ଦରକାର। ଆମ ନିଜ ଉପରେ ଯଦି ଭରସା ରହିବ, ସୋ ଆମେ କିଛି ବି ହାସିଲ କରିପାରିବା, କିଛି ବିଜୟ କରିପାରିବା। ତ ବଞ୍ଚିବା, ଚାରି ଜଣଙ୍କ ସହିତ ମିଶିକି ରହିବା, ସେଇଟା ହେଉଛି ଜୀବନ। କେବେ ବି କାହା ସହିତ ଲଢ଼େଇ ଝଗଡ଼ା କରି, ଈର୍ଷାବାଦ କରି କିଛି ମିଳେନି। ତ ସବୁବେଳେ ହସୁଥାନ୍ତୁ, ଲୋକଙ୍କୁ ହସଉଥାନ୍ତୁ, ବାସ୍ ଜୀବନ ସେମିତି ହସି ଖୁସି ଚାଲିଥାଉ। ଯେତେବେଳେ ଯାହା ହେବା କଥା ହେବ। କିଛି ଲୋକଙ୍କୁ ବହୁତ ଖରାପ ଲାଗୁଥିବ, ମୁଁ କ'ଣ କରିବି? ମତଲବ ଯେଉଁଟା ସତ କଥା ମୁଁ କହିବା ପାଇଁ ଚାହୁଁଥିଲି, ସେଇଟା ହିଁ କହିଲି। ଆଉ ମୁଁ ଜାଣିଛି ବହୁତ ଭାଇ, ବହୁତ ସାଙ୍ଗସାଥି ମୋତେ ସପୋର୍ଟ କରୁଛନ୍ତି। ସୋ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ଲଭ୍ ମୋ ଉପରେ ଅଛି, ଭଲ ପାଇବା ଅଛି। ତୁମେମାନଙ୍କ ଲଭ୍, ତୁମମାନଙ୍କ ଭଲ ପାଇବା ମୋତେ ବେଶୀ ଆଗକୁ ନେଇକି ଯାଉଛି, ବହୁତ ମୋଟିଭ୍ କରୁଛି। ଆଉ ଯେଉଁମାନେ ମୋତେ ନେଗେଟିଭ୍ ଭାବୁଛନ୍ତି ସବୁବେଳେ କି ମୋ ବିଷୟରେ ଖରାପ କଥା କହୁଛନ୍ତି, କୁହନ୍ତୁ, ମୋତେ କିଛି ଫରକ ପଡ଼ିବନି। ତ ସେଥିପାଇଁ ସରି, ମୁଁ ଯଦି କାହାକୁ ଖରାପ କରି କହିବା ପାଇଁ ଚାହିଁନି। ସୋ ଫାଇନାଲି ଆଉ କିଛି କହିବା ପାଇଁ ଚାହୁଁନି। ଗୋଟିଏ କଥା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହସ ଖୁସି ଜୀବନ କାଟନ୍ତୁ। ଠାକୁରଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଗୋଟିଏ ମୋର ପ୍ରାର୍ଥନା, ସମସ୍ତେ ଭଲ ରହି ସଂସାରରୁ ବାସ୍ ଖୁସିରେ ଖୁସିରେ ଚାଲିଯିବା ଦରକାର। କାହିଁକି ହାତରେ ରାଗ ରୁଷା ଝଗଡ଼ାଟି କରି କିଛି ଲାଭ ନାହିଁ। ତ ଯେଉଁମାନେ ମୋତେ ଖରାପ ଭାବୁଥିବେ, କିଛି କଥା ନାହିଁ, ଖରାପ ହୁଅନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ କିଛି କହିପାରିବିନି। Love you all. ଆଉ ବାସ୍ ନିଜର ଯତ୍ନ ନିଅନ୍ତୁ, ସବୁବେଳେ ହସି ଖୁସି ଜୀବନ କାଟନ୍ତୁ। Thank you.